ଆପଣମାନେ ଅଲୁଣି ଗାଁ ବିଷୟରେ ତ ନିହାତି ଶୁଣିଥିବେ। ସେଠାରେ ଥିବା କବିରାଜ ରଘୁନାଥ ହେମ୍ବ୍ରମଙ୍କ ପାଖକୁ କେତେ ଯେ ଦୂର ଦୂରାନ୍ତରୁ ଲୋକ ସବୁ ଆସି ପହଞ୍ଚୁଛନ୍ତି ଏବଂ ସେଠାରୁ ଔଷଧ ନେଇ ଯାଉଛନ୍ତି ଏବଂ ସେଠାକାର ଔଷଧ ଖାଇକି ଭଲ ମଧ୍ୟ ହେଉଛନ୍ତି। କିନ୍ତୁ କାଲି ଆମେ ହଠାତ୍ ଶୁଣିବାକୁ ପାଇଲୁ ଯେ ସେଠାରେ ରେଡ୍ ପଡ଼ିଛି ବୋଲି। ସେଇ ଘଟଣାଟି ଜାଣିବା ପାଇଁ ଆମେ ଆଜି ସେଠାକୁ ଯିବା। ଆକ୍ଚୁଆଲି ଘଟଣାଟି କ'ଣ ହେଇଥିଲା? ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନରେଶ ଟୁଡ଼ୁ। ତ ଆଜିର ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖିବେ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ହିଁ ଆରମ୍ଭ କରିଦେବା। ଚାଲନ୍ତୁ। Pieces. You mean something to me. I'm picking up the pieces. Think I finally closed the book. One last glance is all it took. I was drowning in the silence for a love I never took. Take the memories you made with the mess I left away. I'm screaming out in ମୁଁ ବର୍ତ୍ତମାନ ଅଲୁଣି ଗାଁରେ ପହଞ୍ଚି ଯାଇଛି। ଏଠାରେ ପହଞ୍ଚିବା ମାତ୍ରେ ମୋତେ ଦେଖି ଏଠାକାର କର୍ମଚାରୀମାନେ ମୋତେ କହିଲେ କି, ଭାଇ, ଭିଡ଼ିଓ ବନାଅ ନାହିଁ, ବହୁତ ଭାଇରାଲ କଲ, ଆଉ ଭାଇରାଲ କର ନାହିଁ, ଆମେ ଔଷଧ ବର୍ତ୍ତମାନ ଯୋଗାଇ ପାରୁନୁ। ତ ମୁଁ ତାଙ୍କ କଥାକୁ ମାନି ସେଠାରୁ ପଳେଇ ଆସିଲି। ଏବେ ଆସି ପହଞ୍ଚିଲି ଯେଉଁଠାରେ ପରିସ୍ରା ଟେଷ୍ଟ ହେଉଛି। ମୁଁ ଭାବିଥିଲି କି କବିରାଜ ରଘୁନାଥ ହେମ୍ବ୍ରମଙ୍କ ସହିତ କଥାବାର୍ତ୍ତା ହେଇ କାଲିର ଘଟଣା ବିଷୟରେ କିଛି ପଚରାଉଚରା କରିବି, କିନ୍ତୁ ସେ ବି ମନା କଲେ। ତେଣୁ ମୁଁ କିଛି ବାହାର ଲୋକଙ୍କୁ ପଚାରିଲା ପରେ ଜାଣିଲି ଯେ ଆମର ଫାଣ୍ଡି ବାବୁମାନେ ଆସିଥିଲେ ସତ, କିନ୍ତୁ ରେଡ୍ କରିବାକୁ ନୁହଁ। ସେମାନେ ମଧ୍ୟ ଆମ ସାଧାରଣ ଲୋକଙ୍କ ପରି ରୋଗୀ ହୋଇ ଏଠାକୁ ଆସିଥିଲେ, କିନ୍ତୁ ଲୋକମାନେ ତାଙ୍କୁ ହଠାତ୍ ଦେଖି ଡରି ଯାଇଥିଲେ ଏବଂ ସେମାନେ ଭାବିଲେ କି ରେଡ୍ କରିବାକୁ ଆସିଥିବେ। ସେଇଠୁ ମିଛଟାରେ କଥାଟି ଭାଇରାଲ ହୋଇଛି, ପୋଲିସ ବାବୁମାନେ ରେଡ୍ କରିବାକୁ ଆସିଛନ୍ତି। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଲେ ତ ସତ କଥାଟି କ'ଣ ଥିଲା। ଏବେ ଜାଣନ୍ତୁ ରଜ ପାଇଁ କେତେ ଦିନ ଔଷଧ ବଣ୍ଟନ ବନ୍ଦ ରହିବ ଏବଂ କେବେ ଖୋଲିବ। ସାର୍, ଏଇ ଯେଉଁ ଆମର କେତେ ଦିନ ବନ୍ଦ ରହିବ? ଆମର ଆଜିଠୁ, ଆଜି କେତେ ତାରିଖ? 9 ତାରିଖଠୁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ୟୁରିନ୍ ଟେଷ୍ଟ ହେବନି? ୟୁରିନ୍ ଟେଷ୍ଟ ହେବନି। ଆମର ଔଷଧ ଅଭାବ, ଆସିନି ଔଷଧ, ଗୋଦାମରୁ ଔଷଧ ଆସିନି। ଯେଉଁମାନେ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ ନିହାତି କରିଦେବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି। ନମସ୍କାର।